ସାଧା କାଗଜଟେ ହଜିଗଲା ମୋ ଠିକଣା। ତତେ ଛାଡ଼ି କହ ଏଇ ଦୁନିଆରେ କିଏ ଅଛି ମୋ ଆପଣା। ଏହି ଭିଡ଼ିଓଟିରେ କୌଣସି ଦୃଶ୍ୟ ଦେଖାଯାଏ ନାହିଁ, କିନ୍ତୁ ଆପଣ ଯଦି ସତରେ ଜଣେ ହ୍ୟୁମାନ ସାଗରଙ୍କ ଫ୍ୟାନ୍ ତାହେଲେ ଆପଣ ଆଖି ବୁଜିକି ମଧ୍ୟ ଏହାକୁ ଅନୁଭବ କରିପାରିବେ। ନାରେ ନାରେ ଟିକେ ରରେ ଚାଲି ଯାନା ତୁ ଏକା କରି। ଏହି କାହାଣୀଟି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତକାର ହ୍ୟୁମାନ ସାଗରଙ୍କ। ଆଜି ସେ ଦୁନିଆରେ ନଥାଇପାରନ୍ତି, କିନ୍ତୁ ନିଜ ଅପୂର୍ବ ଅବିସ୍ମରଣୀୟ ସଙ୍ଗୀତ ପାଇଁ ଆଜି ବି ପ୍ରତିଟି ଓଡ଼ିଆର ହୃଦୟରେ ସେ ରହିଛନ୍ତି। କିନ୍ତୁ କ'ଣ ଥିଲା ତାଙ୍କ କାହାଣୀ, ଆସନ୍ତୁ ଜାଣିବା। 2012 ମସିହା ଏକ ପିଲା ଯାହାର ନାମ ହ୍ୟୁମାନ ସାଗର। ସେ ସଙ୍ଗୀତ ପ୍ରତି ଆକୃଷ୍ଟ ଥିଲା ଏବଂ ପୂର୍ବରେ ମଧ୍ୟ ସଙ୍ଗୀତ ଅଭ୍ୟାସ କରୁଥିଲା। ସେ ବୁଦ୍ଧିମାନ ମଧ୍ୟ ଥିଲା। ସେ ଜିଦ୍ କରିଥିଲା କି ସେ ସଙ୍ଗୀତକୁ ନିଜର କର୍ମ ରୂପରେ ପାଇବ। ତା ଘର ଲୋକ ତାକୁ ସହଯୋଗ କରିନଥିଲେ, କିନ୍ତୁ ସେ କେମିତି କରି ସେମାନଙ୍କୁ ମନେଇ ନେଇଥିଲା। ଗୀତ ଶିକ୍ଷା କରି 6 ମାସ ଭିତରେ ଭଲ ସଙ୍ଗୀତ ଗାଇ ସଭିଙ୍କୁ ମନ୍ତ୍ରମୁଗ୍ଧ କରିପାରିଥିଲା। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ସେ ନିଜକୁ ବିଜେତା ସଜାଇ ସଭିଙ୍କୁ କରିପାରିଥିଲା ନିଜ ଗୀତର ପ୍ରେମିକ। କିନ୍ତୁ କେବଳ ଏହା ପ୍ରଯୁଜ୍ୟ ନଥିଲା, ସେ ଏହାପରେ ଭିନ୍ନ ଜାଗାରେ ସଙ୍ଗୀତ ପରିବେଷଣ କରି ସଂଘର୍ଷ କରିଥିଲା। 23 ବର୍ଷ ବୟସରେ ସେ ଗୋଟେ ଝିଅକୁ ଭଲ ପାଇ ଯାଇଥିଲା। ସେ ସୁନ୍ଦର, ଆକର୍ଷକ ଏବଂ ସୁନ୍ଦର କଣ୍ଠ ଏବଂ ସୁନ୍ଦର ବ୍ୟକ୍ତିତ୍ୱ ଥିବା ଝିଅ ଥିଲା। ଧୀରେ ଧୀରେ ସେ ଝିଅ ପ୍ରେମରେ ସେ ପଡ଼ିଯାଇଥିଲା। ଏକତରଫା ଭଲ ପାଇଥିଲା, ତା ମଧ୍ୟରେ ମଧ୍ୟ ସଙ୍ଗୀତ ଜାରି ରଖିଥିଲା। ସେ ଝିଅ ମଧ୍ୟ ତା ଗାୟନ ଶୈଳୀକୁ ପସନ୍ଦ କରିଥିଲା ଏବଂ ତା ସହିତ କଥାବାର୍ତ୍ତା ଆରମ୍ଭ କରିଥିଲା। ଏବଂ ଯେବେ ସେ ଝିଅ ଜାଣିବାକୁ ପାଇଲା ସେ ତାକୁ ଭଲ ପାଏ, ସେ ତା ଧର୍ମ ଅଲଗା ହେବା କାରଣରୁ ତାକୁ ସିଧା ମନା କରିଦେଇଥିଲା। ଏଥିରେ ତାର ହୃଦୟ ଭାଙ୍ଗି ଯାଇଥିଲା। ସେ ଏବେ ତା ବୟସ ଥିଲା ମାତ୍ର 24 ବର୍ଷ। ଦୁଃଖରେ ସେ ମଦ ପିଇବା ଆରମ୍ଭ କରିଦେଲା। 2016ରେ ଏମିତି ଚାଲିବା ସମୟରେ ତା ଭାଇ ମଧ୍ୟ ମରିଗଲେ। ପୁରା ଭାଙ୍ଗି ପଡ଼ିଥିଲା ସେ। କିନ୍ତୁ ୟା ପରେ ଅନ୍ୟ ଏକ ଝିଅ ତା ଜୀବନରେ ଆସିଲା ଏବଂ ସବୁ ଭଲ ଚାଲିଥିଲା। ତା ଜୀବନର ପ୍ରଥମ ଚଳଚ୍ଚିତ୍ରର ସଙ୍ଗୀତ ମଧ୍ୟ ତାକୁ ମିଳିଲା ଏବଂ ସେ ଏହା ମାଧ୍ୟମରେ ଅଧିକ ଲୋକପ୍ରିୟ ମଧ୍ୟ ହୋଇପାରିଥିଲା। ଆଉ 6 ମାସ ମଧ୍ୟରେ ଆଉ ଗୋଟେ ଫିଲ୍ମର ସଙ୍ଗୀତ ମଧ୍ୟ ସେ ଗାଇ ଲୋକଙ୍କ ମନକୁ ଜିତି ଯାଇଥିଲା। ଏମିତି ଚାଲିବା ସମୟରେ 2018ରେ ସେ ଝିଅ ସହିତ ତାର ବିବାହ ହୋଇଥିଲା। ବ୍ରାହ୍ମଣ ଝିଅ ହୋଇ ମଧ୍ୟ ଟଙ୍କା ପାଇଁ ସେ ଖ୍ରୀଷ୍ଟିଆନ ପୁଅକୁ ବାହା ହୋଇଯାଇଥିଲା। ଶାଶୁ ସର୍ବଦା ଅଲଗା ଜାଗାରେ ଶିକ୍ଷୟିତ୍ରୀ ଥିଲେ। ସେ ବାହାଘର ପରେ ନିଜ କାମରେ ଚାଲି ଯାଇଥିଲେ। 2019ରେ ସେମାନଙ୍କ ଗୋଟେ ଝିଅ ଜନ୍ମ ହୋଇଥିଲା। କିନ୍ତୁ ଯେବେ ଶାଶୁ ଘରକୁ ଆସିଥିଲେ ସେବେ ଶାଶୁ ବୋହୂଙ୍କ କଳି ବଢ଼ିଯାଇଥିଲା। 2020ରେ ଲକଡାଉନ୍ ଲାଗିବା କାରଣରୁ ଶାଶୁ ବାହାରକୁ ଯାଇପାରିନଥିଲେ ଏବଂ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଏହା ଭିତରେ ହ୍ୟୁମାନ ସାଗରଙ୍କ ବାପା କୋଭିଡ୍-19ରେ ଚାଲି ଯାଇଥିଲେ। ଘର କଳି ଏବଂ ବାପାଙ୍କ ମୃତ୍ୟୁ, ସଙ୍ଗୀତର ଭାର ଯୋଗୁଁ ଅଧିକ ମଦ ପିଇ ସେ ନିଜର ଜୀବନକୁ ନର୍କ କରିସାରିଥିଲେ। 21ରେ ମା ତାଙ୍କ କାମରେ ଚାଲିଗଲେ। ଏହାପରେ 2022ରେ ଏମିତି ସବୁଦିନ ମଦ ପିଇ ଆସି ମାରପିଟ କରିବାକୁ ସେ ଲାଗିଥିଲେ ନିଜ ସ୍ତ୍ରୀଙ୍କ ସହିତ। ସେଥିପାଇଁ ହ୍ୟୁମାନଙ୍କ ନାଁରେ ତାଙ୍କ ସ୍ତ୍ରୀ ଏକ ଅଭିଯୋଗ ଦେଇଥିଲେ ଏବଂ ସେ ଅଭିଯୋଗ ଶୁଣି ତାଙ୍କ ମା ମଧ୍ୟ ଆସିଥିଲେ। ହ୍ୟୁମାନ ସ୍ତ୍ରୀ ତାଙ୍କ ଝିଅଙ୍କୁ ନିଜ ସାଥିରେ ବାପଘର ନେଇ ଚାଲି ଯାଇଥିଲେ ଏବଂ ସେଠୁ ଡିଭୋର୍ସ ନୋଟିସ୍ ମଧ୍ୟ ସେ ପଠାଇଥିଲେ। ଏହା ମଧ୍ୟ ତାଙ୍କୁ ଭାଙ୍ଗି ଦେଇଥିଲା। ଏକେଲା ଜୀବନରେ ମଦକୁ ସାହାରା କରି ନେଇଥିଲେ ସେ। ଏପରି 2024 ପର୍ଯ୍ୟନ୍ତ ହୋଇଥିଲା। ଏହାପରେ ତାଙ୍କ ଜୀବନରେ ଅନ୍ୟ ଏକ ଝିଅ ଆସିଥିଲା କିଛି ଲୋକପ୍ରିୟତା ପାଇଁ। ସେଥିରେ ମଧ୍ୟ ସିଏ ମଧ୍ୟ ତାଙ୍କୁ ଧୋକା ଦେଇଥିଲା। ଶେଷରେ ସେ ଥିଲେ ଆଉ କେହି ନୁହଁ, ଅର୍ପିତା ଚୌଧୁରୀ। ସେ ତାଙ୍କୁ ସବୁଦିନ ଘରକୁ ଆସୁଥିଲା। 2024ରୁ ସେ ତାଙ୍କର
ପରିଚିତ ହୋଇଥିଲେ ଏବଂ ତାଙ୍କ ସହିତ ଅନେକ ମଧ୍ୟ ଗୀତ କରିଥିଲେ। କିନ୍ତୁ 2025 ମସିହାରୁ ହ୍ୟୁମାନ ସାଗରଙ୍କର ଦେହ ଅତିଷ୍ଠ ଖରାପ ହେବାକୁ ଲାଗିଲା। ସେଥିପାଇଁ ସେ ଧ୍ୟାନ ଦେଇନଥିଲେ ଏବଂ ନିଜର ଗୀତକୁ ଜାରି ରଖିଥିଲେ। କିନ୍ତୁ ଅର୍ପିତା ଚୌଧୁରୀ ମଧ୍ୟ ସେଠାକୁ ଆସିଥିଲେ ଏବଂ ତାଙ୍କ ଘରକୁ ଆସି ସେ ସର୍ବଦା ତାଙ୍କର ସପୋର୍ଟ କରୁଥିଲେ। କିନ୍ତୁ ସେ ମୃତ୍ୟୁର 2 ମାସ ପୂର୍ବରୁ କିଛି କାରଣ ଯୋଗୁଁ ତାଙ୍କୁ ଆଉ ସେ ଦେଖା କରିପାରୁନଥିଲେ କି ତାଙ୍କର କିଛି ମନ ମୋଟାମଣା ହୋଇଯାଇଥିଲା ଏବଂ ଏହା ହ୍ୟୁମାନ ସାଗରଙ୍କୁ ବହୁତ କଷ୍ଟ ଦେଇଥିଲା। ସେ ଚିନ୍ତା କରିଥିଲେ ବହୁତ ଏବଂ କିଛି ସମୟ ଏବଂ କିଛି ମୁହୂର୍ତ୍ତ ପରେ ତାଙ୍କର ଦେହର ଅବସ୍ଥା ବିଗିଡ଼ିବାକୁ ଲାଗିଥିଲା। ଏମିତି ହେଉ ହେଉ ଶେଷ ପର୍ଯ୍ୟନ୍ତ ଦେହର ଅସୁସ୍ଥତା ଯୋଗୁଁ ମଧ୍ୟ ସେ ନିଜକୁ ଆଉ ଗୀତ ଗାଇବା ପାଇଁ ସମର୍ଥ କରିପାରିଲେ ନାହିଁ ଏବଂ ଶେଷରେ ଅତ୍ୟଧିକ ଦେହ ଖରାପ ହେବା ଯୋଗୁଁ ସେ ଏମ୍ସରେ ଆଡ଼ମିସନ୍ ହେଲେ ଏବଂ ମଲ୍ଟି ଅର୍ଗାନ୍ ଫେଲ୍ ହେବା କାରଣରୁ ସେ 5 ଦିନ ଭିତରେ ମୃତ୍ୟୁବରଣ କରିଥିଲେ। ଆପଣ ତ ଏ କାହାଣୀଟି ଶୁଣିଲେ, ତାହେଲେ କୁହନ୍ତୁ କ'ଣ ଜୀବନଟା ଏମିତି